ଭୋଟ ବର୍ଜନ କରିବା ନେଇ ଚେତାବନୀ ଦେଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ କେରେଜାଙ୍ଗ ଏବଂ ବଡ଼ କେରେଜାଙ୍ଗ ଜଙ୍ଗଲ ମୌଜାର ମିଳିତ 18ଟି ବସ୍ତି ବାସିନ୍ଦା 5 ଦଫା ଦାବି ପୂରଣ ନହେଲେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି। ସୂଚନା ଯେ, ଆଜିକୁ 17 ବର୍ଷ ହେଲା ଜିନ୍ଦଲ କାରଖାନା ଜମି ଅଧିଗ୍ରହଣ କରିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଉପଯୁକ୍ତ କ୍ଷତିପୂରଣ ଓ ଥଇଥାନ କରାଗଲା ନାହିଁ, ଯାହାଫଳରେ ଉଭୟ ଜିନ୍ଦଲ କର୍ତ୍ତୃପକ୍ଷଙ୍କୁ ଓ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ଗ୍ରାମବାସୀ ପକ୍ଷରୁ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ମୁଁ ଶ୍ରୀ ଅଶୋକ କୁମାର ପ୍ରଧାନ, ବଡ଼କେଜା ଗ୍ରାମର ବାସିନ୍ଦା। ଆମର ମୁଖ୍ୟ ଦାବି, ଏକରେ ଥଇଥାନ ଏବଂ ପୁନର୍ବସତି, ଦ୍ୱିତୀୟରେ ଜମି କ୍ଷତିପୂରଣ, ତୃତୀୟରେ ସ୍ଥାୟୀ ନିଯୁକ୍ତି, ଚତୁର୍ଥରେ ସରକାରୀ ଜମି ଏବଂ ପଞ୍ଚାୟତ ରାସ୍ତା ଏବଂ ପଞ୍ଚମରେ ଜେଏସ୍ପିଏଲ୍ କମ୍ପାନୀର ବାୟୁ ପ୍ରଦୂଷଣ। ଏହି 5ଟି ମୁଖ୍ୟ ଆମର ଦାବି ରହିଛି ଏବଂ ଆମେ ଏକାଠି ରହିଛୁ। ଆମର ପ୍ରଶାସନକୁ ବହୁବାର ଦାବି ପୂରଣ ଲାଗି ଆମେ ଲିଖିତ ଆକାରରେ ଦେଲା ପରେ ମଧ୍ୟ ସେ କୌଣସି ସମାଧାନ, ସ୍ଥାୟୀ ସମାଧାନ କରିନାହାନ୍ତି। ତେଣୁ ଆମେ ଭୋଟ ବର୍ଜନ ପାଇଁ ଆଗାମୀ 25 ତାରିଖ ଦିନ ଭୋଟ ବର୍ଜନ ପାଇଁ ଆମେ ଗ୍ରାମବାସୀ ଆମେ ନିଷ୍ପତ୍ତି ନେଇଛୁ, ଭୋଟ ବର୍ଜନ କରିବୁ। ଆମ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ଆମେ ଏଥିରୁ ଓହରିବୁ ନାହିଁ। କେତୋଟି ଗାଁ? ଆମର ବଡ଼କେଜାଙ୍ଗର 22ଟି ସାହି। କେତୋଟି, କେତେ ଭୋଟର ଅଛନ୍ତି? ଭୋଟର ପାଖାପାଖି 1200 ଅଛନ୍ତି। ମୋ ନାଁ ମନମୋହନ ସାହୁ, ବଡ଼କେଜାଙ୍ଗ ଗ୍ରାମର ସଭାପତି। ଯେ କ'ଣ ପାଇଁ ଆପଣମାନେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି? ଆମର ଦୀର୍ଘ 17 ବର୍ଷ ହେଲା ଅନୁଗୁଳ ଜିଲ୍ଲାରେ ଜେଏସ୍ପିଏଲ୍ କମ୍ପାନୀ ଆସି ଗଢ଼ି ଉଠିଛି। ଆମର ଏଠି ବଡ଼କେଜାଙ୍ଗର 80 ଭାଗେ 85 ଭାଗେ ଜମି ଜେଏସ୍ପିଏଲ୍ରେ ଜାଗା ହରାଉଛନ୍ତି ଲୋକ। ତେଣୁ ଯେଉଁ 17 ବର୍ଷ ହେଲା ଗ୍ରାମବାସୀ ପ୍ରଶାସନ କିମ୍ବା ସରକାରକୁ ଯେତେ ଦାବିପତ୍ର ଦେଲା ପରେ ବି ଆଜି ସେମାନଙ୍କର ଯେଉଁ ହକ୍, ତାଙ୍କର ଯେତିକି ପାଇବାର ହକ୍ କିମ୍ବା ନିଯୁକ୍ତି କିମ୍ବା ଯେଉଁ ଆମର ଅଛି ଏରିଆର ପ୍ରଦୂଷଣ ଏବଂ ଆମର ସରକାରୀ ରାସ୍ତାକୁ ଉଚ୍ଛେଦ କରିଛନ୍ତି ଏବଂ ଏହି ପ୍ରକାର ସବୁ ପ୍ରକାର 5ଟି ଆଉ ବେକାରୀ ବ୍ୟବସ୍ଥା, ଏଇ ଜିନିଷକୁ ସବୁ ସମାଧାନ ନ ହେବା ପର୍ଯ୍ୟନ୍ତ ଲୋକମାନଙ୍କ ମନରେ ଯେଉଁ କ୍ଷୁବ୍ଧ ଅଛି ଆଉ ନିଜକୁ ନିଜେ ସଚେତନ ହେଇ ଆଜି ଭୋଟ 2024ର ଭୋଟକୁ ଭୋଟ ମତଦାନ ଦେବୁ ନାହିଁ ବୋଲି ସ୍ଥିର ନେଇଛନ୍ତି। ଆଉ ଏଇ ଭୋଟ ବି ଯେପର୍ଯ୍ୟନ୍ତ ଆମର ହକ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଭୋଟ ଦେବୁ ନାହିଁ ବୋଲି ନିଜ ମନରେ ସମସ୍ତେ ସ୍ଥିର କରିଛନ୍ତି ଏବଂ 2024ର ନିର୍ବାଚନରୁ ବଞ୍ଚିତ ରହିବେ ବୋଲି ଏମାନେ। ସମସ୍ୟା କେତେ ଦିନ ହେଲା ଲାଗି ରହିଲାଣି? ଦୀର୍ଘ ଆଜ୍ଞା 17 ବର୍ଷ ହେଲାଣି। ଆମେ ବାରମ୍ବାର ପ୍ରଶାସନ ସରକାରକୁ ଗୁହାରି କଲା ପରେ ବି କିଛି କର୍ଣ୍ଣପାତ ନ କରି ସମାଧାନର ବାଟ କି ପ୍ରକ୍ରିୟା କିଛି ଆମକୁ ରାସ୍ତା ଦେଖାଉନାହାନ୍ତି। ଦେବହରି ସାହୁ, ବଡ଼କେଜାଙ୍ଗ ବିସ୍ଥାପିତ କମିଟିର ସଭାପତି। ଆଜ୍ଞା, ଆପଣ ତ ଗ୍ରାମରେ କହୁଛନ୍ତି ଭୋଟ ବର୍ଜନ କରିବେ, ଆପଣଙ୍କର କେବଳ ଆପଣଙ୍କର ବଡ଼କେଜାଙ୍ଗ ଗ୍ରାମ କରିବ ନା ଗ୍ରାମ ପଞ୍ଚାୟତବାସୀ କରିବ? ପ୍ରାୟତଃ ବଡ଼କେଜାଙ୍ଗ ଗ୍ରାମ ପଞ୍ଚାୟତରୁ 2ଟି ୱାର୍ଡ଼ ଛାଡ଼ିଦେଲେ ଟୋଟାଲ ପଞ୍ଚାୟତ ଭୋଟ ବର୍ଜନ କରୁଛନ୍ତି। ଭୋଟ ବର୍ଜନ କଥା କହୁଛନ୍ତି, କେତେ ଭୋଟର ହେବେ? 5000, ପ୍ରାୟ 5000। କେତେଟି ସାହି ଅଛି, ୱାର୍ଡ଼ ରହିଛି? 20ଟି ସାହି, 14ଟି ୱାର୍ଡ଼। ବର୍ଜନ ମାନେ କ'ଣ, ଆପଣ ପୁରେଇ ଦେବେନି ସେ ଭୋଟରଙ୍କୁ କି ଆମର ଆସିବେ ଯେଉଁ କ'ଣ କେମିତି ରହିଛି ତମର? ଆମେ ପ୍ରଥମରୁ ଲିଖିତ ଆକାରରେ ପ୍ରଶାସନକୁ ଜଣେଇଛୁ, ବିଭିନ୍ନ ଦାବି ଅଛି। କୌଣସି ଦାବି ପୂର୍ବରୁ ଆମର ଶୁଣିନାହାନ୍ତି ପ୍ରଶାସନ କିମ୍ବା କୌଣସି ବ୍ୟକ୍ତି ଶୁଣିନାହାନ୍ତି ଆମର ଆମ ଦାବିକୁ। ସେଇଥି ସକାଶେ ଆମେ ନିଷ୍ପତ୍ତି ନେଇଛୁ, ପୁରା ତଳୁ ଯେ ଉପରକୁ ସମସ୍ତ ବିଭାଗୀୟ ଅଧିକାରୀକୁ ଆମେ ଚିଠି କରିସାରିଛୁ ଯେ ସମାଧାନ ନହେଲେ ଆମେ ଭୋଟ ବର୍ଜନ କରିବୁ। ସେଇଥିପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଇସାରିଛୁ, ଭୋଟ ବର୍ଜନ କରିବୁ। ଜିଲ୍ଲାପାଳଙ୍କୁ ବି ଅଭିଯୋଗ? ଜିଲ୍ଲାପାଳଙ୍କୁ ଅଭିଯୋଗ ବି କରିଥିଲୁ। ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଇଥିଲେ? ଜିଲ୍ଲାପାଳ ସବୁଦିନ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କୌଣସି ଜିନିଷ ଆମର କଥା କାମରେ ଲଗାନ୍ତିନି। ଏଠି କୌଣସି ଅଧିକାରୀ ଆସି ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି? କେହି ଆସିନାହାନ୍ତି। କ'ଣ ଚାହୁଁଛନ୍ତି? ଆମେ ଚାହୁଁଛୁ ଯେ ଦୀର୍ଘ ଦିନ ହେଲା, ଦୀର୍ଘ 17 ବର୍ଷ ହେବ ବିସ୍ଥାପିତ ମାନଙ୍କର, କମ୍ପାନୀ ହେଲେ ବିସ୍ଥାପିତ ଗୋଟେ ବଡ଼ ସମସ୍ୟା। ବିସ୍ଥାପିତ ମାନଙ୍କର ସମସ୍ୟା 17 ବର୍ଷ ହେଲା ସମାଧାନ ହେଇନି, ଯାହାକି ଆଉ ଲୋକମାନଙ୍କର ଜମି ଯାଇଛି, ସେମାନଙ୍କର କ୍ଷତିପୂରଣ ପାଇନାହାନ୍ତି। ମୁଖ୍ୟ ଦାବି ସେମାନଙ୍କର ହେଲା, ଯେହେତୁ 17 ବର୍ଷ ହେଲା ସେମାନେ କୌଣସି ସମାଧାନ କରିନାହାନ୍ତି, ଆଜି ନିୟମ ଅନୁସାରେ 2013 ନୀତି ନିୟମକୁ ଆମର ଧାରାକୁ ଲାଗୁ କରି ଲୋକମାନଙ୍କୁ କ୍ଷତିପୂରଣ ଦେଇ ଥଇଥାନ କରାଯାଉ। ଅନ୍ୟାନ୍ୟ ଆନୁଷଙ୍ଗିକ ଦାବି ଆମେ ଲିଖିତ ଆକାରରେ ପ୍ରଶାସନକୁ ଜଣାଇଛୁ। ସେ ଦାବି ପୂରଣ ହେଲେ ଆମେ ଆମର ଭୋଟ କ୍ଷାନ୍ତ ରହିବୁ, କିନ୍ତୁ ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଭୋଟ ବର୍ଜନ କାୟମ ରହିବ।